जब इंसान जिंदा होता है, तब अपने परिवार को उसका कुछ भी मतलब फिक्र नहीं होता है। मतलब ହିନ୍ଦୀରେ କହିଥିଲା। ଆକ୍ଚୁଆଲି ହିନ୍ଦୀ ଭିଡ଼ିଓଟା ଦେଖୁଥିଲି ତ, ସେଥିଲାଗି ହିନ୍ଦୀ ଟିକେ ଚୋବେଇ ପକାଉଛି। ଯେତେବେଳେ ମଣିଷ ବଞ୍ଚିଥିବ, ସେତେବେଳେ ତାର ଘର ଲୋକ ତାକୁ ଧ୍ୟାନ ନାଇଁ ଦିଅନ୍, ଇଗ୍ନୋର କରୁଥିବେ। କଥା କଥାରେ, ତୁଇ ମୋ ଲାଗି କାଣା କରିଛୁ? ତୁମେ ମୋ ଲାଗି କାଣା କରିଛ? କିଛି ନାହିଁ। କିଛି ନାହିଁ। କିନ୍ତୁ ସେ ମନୁଷ୍ୟଟା ମଲା ପରେ ତାର ଡେଡ୍ ବଡି ପାଖରେ ଓଫ ଯେନ୍ କାନ୍ଦି, କେନ୍ତା କରିମୁ, କେନ୍ତା କରି ବଞ୍ଚିବୁ, କାଁ କରି ମଲୁ, କାଁ କରି ଗଲୁ, ହେ ଭଗବାନ, ଏଇଟା କାଣା ବଡ଼ ଏତେ ବଡ଼ ବିପତ୍ତି କଲ, ଏତେ ବଡ଼ ଅସୁବିଧାରେ କରିଦେଲେ, କେନ୍ତା କରି କାଁ କରିବୁ, ଅମକା ଢେଙ୍କା ସେଙ୍କା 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 କରି ବହୁତ ବହୁତ କଥା ବାହାରିଛି ହେନ। ଆଉ ହେନ କହି କହିକା ଲୋକ କାନ୍ଦୁଥିସନ୍। ଆରେ ବାବା, ତୁମେ ଯଦି ଜାଣୁଛ ଯେ ସେ ମନୁଷ୍ୟଟା ନାଇଁ ରହିଲେ, ସେ ମନୁଷ୍ୟଟା ନାଇଁ ରହିଲେ ତମର ବହୁତ ପ୍ରୋବ୍ଲେମ୍ ହେବା, ତ ସେ ମନୁଷ୍ୟଟା ବଞ୍ଚିଥିଲା ବେଳେ କାଁ ତାକୁ ନାଇଁ ଜତାଅ ତୁମେ ଯେ ନାଇଁ ନାଇଁ, ତୁ ହଁ ମୋ ଲାଗି ଇମ୍ପୋର୍ଟାନ୍ସ ଅଟୁ, ମୋ ପାଇଁ ବହୁତ ଜରୁରୀ ଅଟୁ? ବଞ୍ଚିକି ଥିଲା ବେଳେ ଇଗ୍ନୋର କରିବ, ତା ନା ମରୁଥିବ, ତୁଇ କାଣା କରୁଛୁ ବୋ, କାଣା କରୁଛୁ ତୁଇ? ତୁଇ ତୋର ଭ୍ୟାଲୁ କାଣା ଅଛି କହ ତ? ତୋର ଔକାତ କାଣା କହ ତ? ଔକାତ। ଆଉ ସେ ମଲା ପରେ, ନା ନା, ବିଚାରି ବହୁତ ଭଲଟେ ଥିଲା ଗା, କିନ୍ତୁ ସେଇ ଭଲ ପଦେ ତାକୁ ବଞ୍ଚିଲା ବେଳେ ତାକୁ କହି ନାଇଁ ପାର।